ଆଇନଜୀବୀ ଆଇନକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳରେ ଏକ ଭାଇରାଲ ଭିଡ଼ିଓକୁ ନେଇ ଅଭିଯୋଗ ଆସିଛି। ଶ୍ରମ କାର୍ଡ଼ କରାଇବା ପାଇଁ ଆଇନଜୀବୀଙ୍କୁ ଆଧାର କାର୍ଡ଼ ସହ 5,000 ଟଙ୍କା ଦେଇଥିଲେ ସେହି ବ୍ୟକ୍ତି। ତେବେ ନିର୍ଦ୍ଧାରିତ ସମୟରେ କାର୍ଡ଼ ନ ଦେବାରୁ ସେ ବ୍ୟକ୍ତି ଆଇନଜୀବୀଙ୍କୁ ଟଙ୍କା ଏବଂ ଆଧାର କାର୍ଡ଼ ଫେରାଇବାକୁ କହିଥିଲେ। ଏହି କଥାରେ ଉତ୍ତେଜିତ ହୋଇ ଆଇନଜୀବୀ ଜଣକ ସେହି ବ୍ୟକ୍ତିଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ରାସ୍ତା ଉପରେ ଉଡ୍ବସ୍ ମଧ୍ୟ କରାଇଥିଲେ। ଏଥିରେ ଆଇନଜୀବୀଙ୍କୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ସାହାଯ୍ୟ କରିଥିଲେ। ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହି ଭିଡ଼ିଓକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ ଫତେଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।